ନମସ୍କାର, ଫ୍ୟାକ୍ସ ପିଓର ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଫେବୃଆରୀ 9, 2025ରେ ବାରବାଟୀ ଷ୍ଟାଡିୟମ, କଟକରେ ଖେଳାଯିବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ଓଡିଆଇ ମ୍ୟାଚ୍ ବିଷୟରେ। କ୍ରିକେଟ ଫ୍ୟାନ୍ସମାନଙ୍କ ଡିମାଣ୍ଡ ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ତାର ଟିକେଟ ରେଟ୍କୁ କମ୍ କରିବାକୁ ଡିସାଇଡ୍ କରିଛି। କ୍ରିକେଟ ଲଭର୍ସ ଏବଂ ପୂର୍ବ କ୍ରିକେଟର୍ସ ମାନେ ଟିକେଟ ପ୍ରାଇଜ୍କୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏହିସବୁ ଫିଡବ୍ୟାକକୁ ଆଖି ଆଗରେ ରଖି ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜଙ୍କ ରେକମେଣ୍ଡେସନ ପରେ ଟିକେଟ ପ୍ରାଇସ୍ ରେଟ୍କୁ ରିଭାଇଜ୍ କରାଯାଇଛି। ନୂଆ ପ୍ରାଇଜ୍ ରିଭିଜନକୁ Minister of Sports and Youth Service Suryavanshi Suraj ନିଜର ମିଟିଂରେ ରେକମେଣ୍ଡେସନ କରିଥିଲେ। ମିଟିଂରେ ଇଭେଣ୍ଟର preparation, security, crowd management, transportation ଆଉ ବ୍ରାଣ୍ଡିଂକୁ ନେଇ ଡିଟେଲ୍ସ ଡିସ୍କସନ୍ ହୋଇଥିଲା। ବାରବାଟୀ ଷ୍ଟାଡିୟମରେ ଲାଷ୍ଟ ଓଡିଆଇ ଡିସେମ୍ବର 22, 2019ରେ ଖେଳା ଯାଇଥିଲା, ଯାହାକୁ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଖେଳିଥିଲେ। ବହୁତ ସମୟ ପରେ ଏଠାରେ ଓଡିଆଇ ମ୍ୟାଚ୍ ଖେଳାଯିବାକୁ ଥିବାରୁ କ୍ରିକେଟ ଫ୍ୟାନ୍ସ ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। କିନ୍ତୁ ଓସିଏ ଦ୍ୱାରା ପ୍ରଥମେ ଟିକେଟ ହାଇକ୍ର ଘୋଷଣାକୁ ନେଇ ଫ୍ୟାନ୍ସ ମାନେ ଡିସାପଏଣ୍ଟେଡ୍ ହୋଇଯାଇଥିଲେ। OCA secretary Sanjay Behera ticket price increase justification ବୋଲି କହିଥିଲେ। କିନ୍ତୁ ପରେ କ୍ରିକେଟ ଲଭର୍ସ ମାନଙ୍କର ଅସନ୍ତୁଷ୍ଟକୁ ଦେଖି ପ୍ରାଇସ୍କୁ ରିଭାଇଜ୍ କରାଯାଇଛି। ଯାହା ହେଲେ ବି ବାରବାଟୀ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ମଜା ଅଲଗା ଥାଏ। ରିଭାଇଜ୍ ଟିକେଟ ପ୍ରାଇସ୍ ଆପଣମାନେ କେବେ ବୁକ୍ କରିବାକୁ ଯାଉଛନ୍ତି, କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କୁ ଏହି ମ୍ୟାଚ୍ର ସିକ୍ୟୁରିଟି, ହସ୍ପିଟାଲିଟି ଆଉ ପ୍ରିପାରେସନର ଅପଡେଟ୍ ନେଇକି ମଧ୍ୟ ଆସିବୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।